1936 ତାରିଖରେ ଏକ ରାଜ୍ୟ ଭାବେ ଗଣନା ହେବା ସ୍ମୃତିରେ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ଓଡ଼ିଶା ଦିବସ ପାଳନ କରାଯାଏ। ଭାଷା ଭିତ୍ତିରେ ରାଜ୍ୟ ବଦଳ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568ରେ ଶେଷ ରାଜା ମୁକୁନ୍ଦଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ନବୀନ ମୋହନ ସେନାପତି, ଗୋପବନ୍ଧୁ ଦାସ, ନରଦତ୍ତ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁରେନ୍ଦ୍ର ଦେବ ଓ କୃଷ୍ଣଚନ୍ଦ୍ର ପ୍ରଜାପତି ଚେଷ୍ଟାରେ ଆନ୍ଦୋଳନ ଚାଲିଥିଲା। ପ୍ରଥମେ 6ଟି ଜିଲ୍ଲାରେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଦେଓଘର, ପଞ୍ଜାବକୁ ନେଇ ଓଡ଼ିଶା ଗଠନ କରାଯାଇ ଥିଲା। ଚଳିତ ବର୍ଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୂର୍ବ 86 ବର୍ଷ। ତେବେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଭାରତର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ତାଠାରୁ ଆଧୁନିକ ଭାରତରେ ଓଡ଼ିଆର ସ୍ୱତନ୍ତ୍ର ପରିଚୟ ନଥିଲା କହିଲେ ଚଳେ। ବିକ୍ଷିପ୍ତ ଭାବରେ